મંડી ચડાવ વર્તન સીન સિક્વન્સ ହେଇଛି ହିରୋ ବନ୍ଧା ହେଇଗଲେ ହିରୋଇନ ଯିବ ଟଙ୍କା ଗହଣା ନେଇ ଆସିବ ତାପରେ ହିରୋ ଛିଡ଼େଇବ ମାରିବ ସବୁ ବୁଝିଗଲ ରେଡି ଏଇ ହିରୋଇନ ତମେ ହିରୋ ମୁଁ ନା ହିରୋ ସି ଭିଲିଆନ ତ ମୁଁ ହଁ ଭିଲିଆନ ନହେଲେ ଆପଣ ଦିଟା ଆଗ ବାହାର କର ନା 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 ତମେ ଭିତରକୁ ଯିବ ମୁଁ ଫୋନ କଲା ମାନେ ତମେ ଆସିବ ହେଲା ଯାଅ ଯିବି ଭିତରକୁ ଯାଅ आरंभ करबे आसी स्टार्ट रेडी भिडियो आरंभ हेला हेलो मु भिलियन कहूची अबे हीरोइन तो भाई देखते टंका सुना बणाची सब नै शीघ्र आ नहले तो स्वामी के मोठी मरर करी तापर तमे दौड़ी छे और ठीक रेप करा टाइम आवे ना मारा आवे केते ना मारा रेडी